ନମସ୍ତେ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପଲିଟି ଫେମ୍ ଚ୍ୟାନେଲ୍ର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଥମ୍ନେଲ୍ରୁ ଆପଣମାନେ ଜାଣିପାରୁଥିବେ ଆଜିର ଟପିକ୍ କ'ଣ। ଆଜିର ଟପିକ୍କୁ ବନାଇବା ପଛରେ ଗୋଟେ ବିଶେଷ କାରଣ ଏଇଟା ଯେ ଗୋଟେ ବହୁତ ଖରାପ ନ୍ୟୁଜ୍ ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣେ ଫାର୍ମର କଲେ, ଯେଉଁଥିରେ 4200 ତାଙ୍କର ଫ୍ଲଗ୍ ଗୋଟେ ସାଇଡ଼୍ ସିଙ୍ଗିଲ୍ ସାଇଡ଼୍ରେ ସେ ଫାର୍ମିଂ କରୁଛନ୍ତି ଏଣ୍ଡ ଫାର୍ମରେ ସେ ବହୁତ ବଢ଼ିଆ ବନ୍ଦୋବସ୍ତ କରିଛନ୍ତି। ସେ ମୋତେ ଯେତିକି ଜିନିଷ ଲେଖିଛନ୍ତି ଆଉ ଦେଖେଇଲେ ଯେତିକି ଜିନିଷ, ମୋତେ ଲାଗିଲା ଗୋଟେ ବହୁତ ସୁନ୍ଦର ଗୋଟେ ଷ୍ଟାଣ୍ଡାର୍ଡ଼ ଫାର୍ମ ତିଆରି କରୁଛନ୍ତି। ବିଶେଷ କରିକି ଫ୍ୟାନ୍ରେ ଖରାଦିନ ପାଇଁ ବୋଲି ଫ୍ୟାନ୍ର ବନ୍ଦୋବସ୍ତ ଉପରେ 14 ସିଲିଂ ଫ୍ୟାନ୍ ଦିଆହେଇଛି ଗୋଟିଏ ଫାର୍ମରେ। ଏତେ ସୁନ୍ଦର ମ୍ୟାନେଜମେଣ୍ଟ ସତ୍ତ୍ୱେ ତାଙ୍କ ଫାର୍ମରେ 168 ବାର୍ଡ ମୋର୍ଟାଲିଟି ହୋଇଛନ୍ତି। ଏତେ ବଡ଼ ମୋର୍ଟାଲିଟି ଶୁଣିଲା ପରେ ତ ମୋତେ କିଛି ସମୟ ପାଇଁ ସ୍ତବ୍ଧ ଲାଗିଲା, କିନ୍ତୁ ମୁଁ ଭାବିଲି ଯେ ଏ ଯେଉଁ କି ଫାର୍ମର ଦ୍ୱାରା ଛୋଟ ଛୋଟ ମିଷ୍ଟେକ୍ ହେଇଛି, ଏସବୁ ଯଦି ଅନ୍ୟ ଫାର୍ମରମାନଙ୍କୁ ଜଣାଇ ଦିଆଯିବ ନିଶ୍ଚିତ ରୂପେ ଗୁଡ଼ାଏ ଫାର୍ମର ଉପକୃତ ହେବେ। ଚାଲନ୍ତୁ ଆଜିର ଆମେ ଏ କେସ୍ ଷ୍ଟଡି ଦେଖିବା ଯେ ସିଲିଂ ଫ୍ୟାନ୍ରେ କୁକୁଡ଼ା ଫାର୍ମରେ କେତେ ବଡ଼ ଲସ୍ ହେବାର ସମ୍ଭାବନା ଅଛି ଆଉ ଏ ଲସ୍କୁ କେମିତି ଆମେ ଏଡ଼େଇ ପାରିବା। ଚାଲନ୍ତୁ ଘଟଣାଟା କ'ଣ ହେଇଛି ବିସ୍ତାର ରୂପେ ଆଲୋଚନା କରିବା। ଏକ୍ଜାକ୍ଟଲି ଆପଣମାନେ ବି ଜାଣିଛନ୍ତି ମୌସମ ମାନେ ଏ ଯେଉଁ ଲଘୁଚାପ ଜନିତ ବର୍ଷା ଯୋଗୁଁ ବର୍ତ୍ତମାନ ଯାଏଁକେ ଖରାର ପ୍ରଭାବ ଠିକ୍ଠାକ୍ରେ ଜଣାପଡ଼ୁନଥିଲା। ଲାଷ୍ଟ ଦୁଇ ଦିନ ଯାଏଁକେ ବର୍ଷା କିଛି କିଛି ମାତ୍ରାରେ ହେଉଥିଲା, ମୋର୍ଟାଲିଟିର ଚାନ୍ସ ନଥିଲା, ପାଗ ଏକଦମ ବହୁତ ବଢ଼ିଆ, ଖରାଦିନ ପରିକା ବି ଫିଲ୍ ହେଉନଥିଲା। କିନ୍ତୁ ଗଲାକାଲିଠୁ ବର୍ଷା ଛାଡ଼ିଯିବା ପରଠୁ ଅତିଶୟ ମାତ୍ରାରେ ଗଲାକାଲିଠୁ ଗରମ ହେଉଛି। ଫାର୍ମର ତାଙ୍କ ସାଇଟ୍ରୁ ସେ ଯେମିତି କଣ୍ଡିସନ୍ ଚାଲିଥିଲା କ୍ଲାଇମେଟ୍ର, ସେହି ହିସାବରେ ସିଏ କୁକୁଡ଼ାର ଫିଡ୍ ଅଫ୍ ଦିନ 9 ବେଳୁ କରିସାରିଲେଣି। କଲାପରେ ଫାର୍ମର ସବୁଗୁଡ଼ାକ ଫ୍ୟାନ୍କୁ ସିଏ ଚାଲୁ କରିଦେଇଛନ୍ତି, ଉପରେ ସ୍ପ୍ରିଙ୍କ୍ଲର୍ ଚଲାଇଛନ୍ତି ଏଣ୍ଡ ସିଏ କିଛି ସମୟ ପାଇଁ ଘରକୁ ଯାଇଛନ୍ତି। ଫିଡ୍ ଅଫ୍ ଡ୍ରିଙ୍କର୍ରେ ପାଣି ଅଛି, ଟାଙ୍କିରେ ବି ପାଣି ଅଛି, ସବୁ ଅଜ୍ ଇଟ୍ ଇଜ୍ କଣ୍ଡିସନ୍ରେ ଗଲାପରେ ସିଏ ଫେରିଛନ୍ତି। ଖାଇବା ପିଇବା ସାରିକି ଫେରିଛନ୍ତି 1:30। 1:30 ଦେଖିଲା ବେଳେ ଫାର୍ମରେ ବହୁତ ଗୁଡ଼ାଏ କୁକୁଡ଼ାର କଣ୍ଡିସନ୍ ସିରିୟସ୍ ହୋଇଗଲାଣି ଆଉ କିଛି କିଛି ମୋର୍ଟାଲିଟି ଆରମ୍ଭ ହୋଇଗଲାଣି। ଏ କଣ୍ଡିସନ୍ରେ ସିଏ କ'ଣ କରୁଛନ୍ତି, ଇନ୍ଷ୍ଟାଣ୍ଟ କୁକୁଡ଼ା ଦେହରେ ପାଣି ସ୍ପ୍ରେ କରିବା ଆଉ ଲିଭର୍ଟନିଂ ସବୁ କୁକୁଡ଼ାକୁ ଦେଇଛନ୍ତି। ୟା ସତ୍ତ୍ୱେ ବି ସିଏ ବହୁତ ଚେଷ୍ଟା କରିବା ପରେ 3-4 ଲାଗିକି ଫାର୍ମରେ ଚେଷ୍ଟା କଲେ ପରେ ବି ତାଙ୍କର ଫାର୍ମରେ 168 ମୋର୍ଟାଲିଟି ଆସିଛି। ଏତେ ବଡ଼ ମୋର୍ଟାଲିଟି ହେବା ପଛରେ କାରଣ କ'ଣ ଆମେ ୟାକୁ ଦେଖିବା ଆଉ ଏସବୁ କାରଣକୁ ଅଟକାଇ ପାରିବା କି ଆମେ ଏତେ ବଡ଼ ଲସ୍ରୁ ଆମେ ବଞ୍ଚିପାରିବା କି, ତା ଉପରେ ବି ଆଜି ଆମେ ଆଲୋଚନା କରିବା। ଏବେ ଆମେ ଭଲକିରି ବୁଝିବା 168 ମୋର୍ଟାଲିଟିର ଅର୍ଥ କ'ଣ। ଦେଖନ୍ତୁ ଚ୍ୟାନେଲ ମାଧ୍ୟମରେ ଆମେ କୁକୁଡ଼ାର ଡିଜିଜ୍ ଏଣ୍ଡ କୁକୁଡ଼ାର ମ୍ୟାନେଜମେଣ୍ଟ, କୁକୁଡ଼ା ବିଜନେସ୍କୁ କେମିତି ଲାଭ କରିବା, ଏ ସମ୍ବନ୍ଧରେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆମେ ଚ୍ୟାନେଲ ମାଧ୍ୟମରେ ଆଣୁଛୁ। ଯେଉଁମାନେ ନୂଆ ଅଛନ୍ତି ମୁଁ ତାଙ୍କଠୁ ଆଶା କରିବି ଯେ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ଏ ଚ୍ୟାନେଲକୁ ଯେତିକି ତାଙ୍କ ପରିଚୟର ଫାର୍ମର ଅଛନ୍ତି ସମସ୍ତଙ୍କ ପାଖରେ ସେୟାର କରନ୍ତୁ। ୟାଦ୍ୱାରା ରାଇଟ୍ ଇନଫର୍ମେସନ୍ ବହୁତ ଗୁଡ଼ାଏ ଫାର୍ମର ପାଖରେ ପହଞ୍ଚିପାରିବେ ଆଉ ଏମିତିକା ସିଚୁଏସନ୍ରେ ଫାର୍ମର ଯେଉଁ ଲସ୍ କରିଛନ୍ତି ତାକୁ ଆମେ ବହୁତ ମାତ୍ରାରେ ରୋକି ଦେଇପାରିବା। ଚାଲନ୍ତୁ ଟପିକ୍କୁ ଯିବା, ଆମେ ଦେଖିବା ଯେ ଫାର୍ମର ଆଜିର ଗୋଟେ ଦିନର ସିଚୁଏସନ୍ 168 ମୋର୍ଟାଲିଟିରେ କ'ଣ କ'ଣ ଲସ୍ କଲେ। ଆମେ 5 ଲସ୍ ଉପରେ କଥା ହେବା। ପ୍ରଥମ ଜିନିଷ ହେଲା ସେ ମୋତେ ଲେଖିଛନ୍ତି ଯେ ଏଭରେଜ୍ ବାର୍ଡ 2.1 KG ଅଛି, 2 KG ସହିତ ଅଛି। ଚାଲନ୍ତୁ 2 KG ବି ଯଦି ନ ବୋଲେ ବି 336 KG ମିଟ୍ ସେ ଲସ୍ କଲେ ଗୋଟେ ଦିନରେ। ଇଏ ଗଲା ପ୍ରଥମ ଲସ୍। ଦ୍ୱିତୀୟ ଲସ୍ କ'ଣ, 336 KG ମିଟ୍ ଲସ୍ ଇକ୍ୱାଲ୍ ଟୁ କଷ୍ଟିଂ ଉପରେ ପୁରୁଣା ଫାର୍ମର ସମସ୍ତେ ଜାଣିଛନ୍ତି 2 କଷ୍ଟିଂ ମାଇନସ୍ ହୋଇଗଲା, ମାନେ ସିଏ ପାଖାପାଖି ଗୋଟେ ବହୁତ ବଢ଼ିଆ ଲସ୍। ଆକୁ ଛାଡ଼ିଲେ ଆଉ କ'ଣ ଲସ୍ ହେଲା ନା ତାଙ୍କର ଏକ୍ସେସ୍ ମୋର୍ଟାଲିଟିରେ 100 ଯଦି ଏକ୍ସେସ୍ ମୋର୍ଟାଲିଟି ପଡ଼ିଲା କମ୍ପାନୀ 34 ହିସାବରେ, ସେଇଥିରୁ ଗୋଟେ 3500 ଆଦାୟ କରିନେବ। ୟାକୁ ଛାଡ଼ିଲେ ଆଉ ତାଙ୍କର କ'ଣ ଲସ୍ ହେଉଛି ନା ସେ ଯେଉଁ ମିଟ୍ଟା ପାଇଥାନ୍ତେ, ଯେଉଁ ୱେଟ୍ ବଢ଼ିଥାନ୍ତା ଆଉ ପ୍ଲସ୍ 2 କଷ୍ଟିଂ ପାଇଥାନ୍ତେ ଟୋଟାଲ୍ କଷ୍ଟିଂ ଉପରେ, ଏ ସବୁଯାକ ଯଦି ହିସାବ କରିବା ଆଜି ଗୋଟେ ଦିନରେ ସେ ଫାର୍ମର 15,000-20,000 ଭିତରେ ଲସ୍ କରିଛନ୍ତି। କ'ଣ ଏତେ ବଡ଼ ଲସ୍କୁ ଫାର୍ମର ଚାହିଁଥିଲେ ଅଟକାଇ ପାରିଥାନ୍ତେ କି? ଆମେ ଏବେ ଦେଖିବା କ'ଣ ଏମିତି ଛୋଟ ଛୋଟ ତ୍ରୁଟି ରହିଗଲା ଯେଉଁ ତ୍ରୁଟି ପାଇଁ ବୋଲି ଫାର୍ମର ଏତେ ବଡ଼ ଲସ୍ ପାଇଲେ। ଜେନୁଇନ୍ କେସ୍ ହେଲା ଏଇଥିରେ କ'ଣ କ'ଣ ଲେକୁନା ରହିଗଲା, କ'ଣ ଏଇଥିରେ ଫାର୍ମରର ଭୁଲ, 2 ଜିନିଷ କ'ଣ ଫାର୍ମରରେ ଏ ଟାଇପ୍ର ସିଚୁଏସନ୍କୁ ଲଢ଼ିବା ପାଇଁ ଇକ୍ୱିପମେଣ୍ଟ ନାହିଁ କି, 3 ଜିନିଷ ହେଲା କ'ଣ ଫ୍ୟାନ୍ର କମି ହୋଇଗଲେ, 4 ଜିନିଷ ହେଲା ଏଇ ଯେଉଁ କି ସିଏ ଆସୁ ଆସୁ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କଲେ, ପାଣି ସ୍ପ୍ରେ କଲେ କିମ୍ବା ଲିଭର୍ ଟ୍ରେନିଂ ଦେଲେ ସିଏ କିଛି ଇଫେକ୍ଟିଭ୍ ହେଲାନି ନାହିଁ, ଏସବୁ ପଏଣ୍ଟ ଉପରେ ଆମେ ଆଲୋଚନା କରିବା। ଏସବୁକୁ ଆଲୋଚନା କରିବା ପୂର୍ବରୁ ପୁଣି ଯେଉଁ ନୂଆ ସାଥିମାନେ ଅଛି ସେମାନେ ଜାଣିବା ପାଇଁ ବୋଲି ଆମେ ଦେଖିଦେବା ଯେ ପ୍ରକୃତରେ ଫାର୍ମରେ ହିଟ୍ ଷ୍ଟ୍ରୋକ୍ ହେଉଛି କାହିଁକି, ଖରାଦିନରେ କୁକୁଡ଼ାକୁ ଷ୍ଟ୍ରୋକ୍ରେ ମୋର୍ଟାଲିଟି କାହିଁକି ହେଉଛନ୍ତି, ଏହାର ମୁଖ୍ୟ କାରଣଗୁଡ଼ାକୁ ଆମେ ଆଲୋଚନା କରିବା। ମୁଖ୍ୟ କାରଣ କ'ଣ, ପ୍ରଥମ ଜିନିଷ ହେଲା ବାର୍ଡ ଯେତେବେଳେ ଷ୍ଟ୍ରେସ୍ରେ ଆସେ ତା ଦେହରେ ଏନର୍ଜି ଲେଭେଲ୍ କମି କମିଯାଏ, ଏନର୍ଜି ଲେଭେଲ୍ କମିବା ଦ୍ୱାରା ତା'ର ଇମ୍ୟୁନିଟି ଲେଭେଲ୍ ବି କମି କମିଯାଏ,
ବାର୍ଡ ମର୍ଟାଲିଟି ହେଇଛି। ଇଏ ହେଲା କାରଣ ନମ୍ବର ଏକ। ଦୁଇ ନମ୍ବର କାରଣ କ'ଣ, କୁକୁଡ଼ା ଆମ ଦେହରୁ ଯେମିତି ଝାଳ ବାହାରେ, କୁକୁଡ଼ା ଦେହରୁ ସେମିତି କିଛି ଝାଳ ବାହାରିବାର ବନ୍ଦୋବସ୍ତ ନାହିଁ, ସେଥିପାଇଁ କୁକୁଡ଼ା ନିଜକୁ ନିଜେ ଥଣ୍ଡା କରିବା ପାଇଁ ବୋଲି ପାଟି ବାଟେ ଜୋର ଜୋରରେ ପବନ ନେବା ଆରମ୍ଭ କରେ। ଏ ଯେଉଁ ପବନ ନେବା ପ୍ରୋସିଜରରେ ତା'ର ହାର୍ଟ ଫୁଲିଯାଏ, ହାର୍ଟ ଫୁଲିବା ଦ୍ୱାରା କ'ଣ ହେଉଛି ନା ହାର୍ଟ ଚୋକ୍ ହୋଇକରି ବି କୁକୁଡ଼ା ମରିବାର ସମ୍ଭାବନା ଥାଉଛି। ତିନି ନମ୍ବର ଜିନିଷ କ'ଣ, ଯେଉଁ କୁକୁଡ଼ାର ଡାଇଟ୍ ପ୍ରପର୍ ହୋଇନଥିବ, ଯେଉଁ କୁକୁଡ଼ା ଦେହରେ ମେଟାବଲିଜିମ୍ ବି କମ୍ ଥିବ, ତା ଦେହରେ ଏନର୍ଜି କମ୍ ଥିବ, ଏନର୍ଜି ଲେଭେଲ୍ କମି ଯୋଗୁଁ ଏତେ ବଡ଼ ଷ୍ଟ୍ରେସ୍କୁ ସିଏ ସମ୍ଭାଳି ପାରିବନି, କୁକୁଡ଼ା ମର୍ଟାଲିଟି ହେବ। ଏ ତିନିଟା କାରଣ ଛାଡ଼ିଲେ ଚତୁର୍ଥ କାରଣ କ'ଣ ହେଉଛି ନା, ବାହାର ଟେମ୍ପରେଚର୍ ଆଉ ବଡ଼ି ଟେମ୍ପରେଚର୍ ଏ ଦୁଇଟା ମିଶି ଯେତେବେଳେ 42 ଡିଗ୍ରୀରୁ ଅଧିକ ହୋଇଯାଉଛନ୍ତି, ତାହେଲେ କୁକୁଡ଼ା ମରିଯାଉଛି। ଏ ସିଚୁଏସନ୍ କେମିତି ଆସୁଛି, କୁକୁଡ଼ା ଆମେ ଦେଖନ୍ତୁ ପ୍ରାୟ ଫାର୍ମର ଡିପ୍ ଲିଟର୍ ଉପରେ ଆମେ ଚାଷ କରୁଛନ୍ତି। ଡିପ୍ ଲିଟର୍ରେ କୁକୁଡ଼ା ଯେତେବେଳେ ବସି ବି ଯାଉଛି କିଛି ସମୟ ତସୁ ଉପରେ, ଗୋଟେ ଅଧଘଣ୍ଟାଟେ 45 ମିନିଟ୍, ସେ ଲିଟରରୁ ବି ଗୋଟେ ଗରମ ଜେନେରେଟ୍ ହେଉଛି। ସେ ହିଟ୍ ଆଉ ବଡ଼ିର ଟେମ୍ପରେଚର୍ ଦୁଇଟି ଯାକ ମିଶିକରି କୁକୁଡ଼ାର ଟେମ୍ପରେଚର୍ 42 ଡିଗ୍ରୀରୁ ବଢ଼େଇ ଦିଅନ୍ତି, ଆଉ କୁକୁଡ଼ା ମୋର୍ଟାଲିଟି ହୋଇଯାଏ। ଏଇ ଚାରିଟା କାରଣ ଛାଡ଼ିଲେ ପାଞ୍ଚ ନମ୍ବର ଆଉ ଗୋଟେ କାରଣ ରହୁଛି କ'ଣ ନା, କୁକୁଡ଼ା ଯେତେବେଳେ କି ଷ୍ଟ୍ରେସ୍ର ଏକ୍ସଟ୍ରିମ୍ ଲେଭେଲ୍ ପାଖାପାଖି ହୋଇଯାଏ, କୁକୁଡ଼ା କ'ଣ କରେ ନିଜେ ନିଜେ ଥଣ୍ଡା କରିବା ପାଇଁ ଆମ ଡ୍ରିଙ୍କରେ ଥିବା ପାଣିକୁ ସିଏ ଲିଟର ଦେହରେ ଢାଳିଦିଏ, ତା ଦେହରେ ଢାଳିବା ପାଇଁ ଚେଷ୍ଟା କରେ, ଲିଟର ବି ଓଦା ହୋଇଯାଏ। ଲିଟର ଓଦା ହୋଇଗଲେ କ'ଣ ହେବ ନା, ଏମୋନିଆ ଗ୍ୟାସ୍ ତିଆରି ହେବ। ସେ ଗ୍ୟାସ୍ ବି କୁକୁଡ଼ା ଯେତେବେଳେ ଇନହେଲ୍ କରୁଛି, ସେ ସମୟରେ ବହୁତ ଗୁଡ଼ାଏ କୁକୁଡ଼ାର ମୋର୍ଟାଲିଟି ହୋଇଯାଆନ୍ତି। ଏ ପାଞ୍ଚଟା କାରଣ ଭିତରୁ ଆମେ ଏବେ ଦେଖିବା ଯେଉଁ ଫାର୍ମରେ ଏତେ ଗୁଡ଼ାଏ ମୋର୍ଟାଲିଟି ହେଲେ ସେଇଥିରେ ଆମର କ'ଣ କ'ଣ ଭୁଲ ହୋଇଛି, ଆଉ ବିଶେଷ କରିକି ଆମେ କାରଣ ଖୋଜିବା ଯେ ମୁଁ ଖୋଜିକି ପାଇଛି ଯେ ସିଲିଂ ଫ୍ୟାନ୍ ଏତେ ଗୁଡ଼ାକ ଲଗାଇବାଟା ଫାର୍ମର ପାଇଁ ବୋଲି ବହୁତ ବଡ଼ ନେଗେଟିଭ୍ ରିଜଲ୍ଟ ଆଜିର ଟାଇମ୍ରେ ଦେଇଛି। ଚାଲନ୍ତୁ ଏବେ ଆମେ ଦେଖିବା ଫାର୍ମରେ ହୋଇଥିବା ସେ ସିଚୁଏସନ୍କୁ ଆମେ ଯିବା ଆଉ କ'ଣ କ'ଣ ଅସୁବିଧା ହୋଇଛି। ଦେଖନ୍ତୁ ଫାର୍ମର କ'ଣ କରୁଛନ୍ତି, 9ଟା ବେଳୁ ଫିଡ୍ ଅଫ୍ କରିଦେଇଛନ୍ତି, ବହୁତ ବଢ଼ିଆ। ଏହାଦ୍ୱାରା କ'ଣ ହେଇଛି ନା, କୁକୁଡ଼ା ଦେହରେ 12ଟା ଘଣ୍ଟା ହେବା ସୁଦ୍ଧା କୁକୁଡ଼ା ଦେହରେ କୌଣସି ପ୍ରକାର ଫିଡ୍ ନାହିଁ, ଯାହା ପାଇଁ ବୋଲି ବାର୍ଡ଼କୁ ସଫୋକେସନ୍ ହେବାର ଚାନ୍ସେସ୍ ଥିବ। ଚାଲନ୍ତୁ ଇଏ ଗୋଟେ ସାଇଡ଼୍ରୁ ଫାର୍ମର ବହୁତ ବଢ଼ିଆ କରୁଛନ୍ତି। ଦୁଇ ନମ୍ବର କ'ଣ ନା, ଫାର୍ମରେ ଆମର ସ୍ପ୍ରିଙ୍କ୍ଲର୍ ଲାଗିଛି, ଫାର୍ମ ଉପର ସାଇଡ଼୍ରୁ ଥଣ୍ଡା ଅଛି, ଆଣ୍ଡ ସିଲିଂ ଫ୍ୟାନ୍ ଲାଗିଛି, ଉପରୁ ବି ସେ ଥଣ୍ଡା ପବନ ଦେଉଛି, ବହୁତ ବଢ଼ିଆ। ଇଏ ସାଇଡ଼୍ରୁ ବି ବହୁତ ବଢ଼ିଆ ଅଛି। ତିନି ନମ୍ବର ଜିନିଷ ଫାର୍ମର କ'ଣ କରୁଛନ୍ତି ନା, ପ୍ରାଣୀ ଯେଉଁ ଟାଙ୍କିରେ ପାଣି ପ୍ରଚୁର ମାତ୍ରାରେ ରଖିଛନ୍ତି, ପାଣି ସର୍ଟେଜ୍ ହେବାର ଚାନ୍ସେସ୍ ନାହିଁ। ଇଏ ତିନିଟା ଫାର୍ମର ବହୁତ ବଢ଼ିଆ କରୁଛନ୍ତି। କିନ୍ତୁ ଫାର୍ମର ୟା ସହିତ ଗୋଟେ ମେଜର୍ ଭୁଲ୍ କ'ଣ କରୁଛନ୍ତି ନା, 9ଟା ବେଳକୁ ସିଏ 14ରୁ 14 ଯାହା ଫ୍ୟାନ୍ ଚାଲୁ କରିଦେଇଛନ୍ତି। ଦେଖନ୍ତୁ ମୁଁ ଏ ପଏଣ୍ଟ ଉପରେ ଷ୍ଟ୍ରେସ୍ ଦେବା ପଛରେ ଆପଣମାନଙ୍କୁ କିଛି ମୁଁ ବାକାୟଦା ଆମେ ଯେଉଁ ସବୁ ଜିନିଷ କଥା ହେବା ୟାର ସାଇଣ୍ଟିଫିକାଲ ଆଣ୍ଡ ଲଜିକାଲ ଦୁଇଟି ଯାକ କଜକୁ ନେଇକରି ଆମେ କଥା ହେବା, ଏମିତି ନୁହଁ ଯେ ମୁଁ କହୁଛି ଏ କଥା ରାଇଟ୍, ସେ କଥା ନୁହଁ। ଆମେ ଦେଖିବା ଯେ ପ୍ରକୃତରେ କେଉଁଟା ଠିକ୍, କେଉଁଟା ଭୁଲ ଜିନିଷ ଆମେ ଆଲୋଚନା କରିବା ଯେ ଫାର୍ମରେ ପଙ୍ଖା ବା ଫ୍ୟାନ୍ର ୟୁଜ୍ କେମିତି ହୁଏ। ଦେଖନ୍ତୁ ମୁଁ ଆପଣଙ୍କୁ ଫଟୋ ମାଧ୍ୟମରେ ଦେଖାଉଛି, ଇଏ ହେଲା ଷ୍ଟାଣ୍ଡାର୍ଡ ଫ୍ୟାନ୍, ଯେଉଁ ଫ୍ୟାନ୍ ପ୍ରାୟ ଫାର୍ମରେ ୟୁଜ୍ କରିବା କଥା। କାରଣ ଫାର୍ମରେ ପଙ୍ଖାର କେବଳ ଆଉ କେବଳ ବ୍ୟବହାର ହେଉଛି ଯେ ଏମୋନିଆ ଗ୍ୟାସ୍କୁ ବାହାରକୁ କରିବାଟା ଆଉ ଏୟାର୍ ସର୍କୁଲେସନ୍କୁ ପ୍ରପର୍ କରିବାଟା, କୌଣସି ବି କୁକୁଡ଼ାକୁ ଆମେ ଥଣ୍ଡା ପବନ ଦେବା ଏଇଟା କୌଣସି ବି ଫାର୍ମରେ ପଙ୍ଖାର ୟୁଟିଲାଇଜ୍ ହୋଇନଥାଉଛି। କିମ୍ବା ଏଇ ଯେଉଁ କି ଆମେ ଫାର୍ମରେ ପଙ୍ଖା ଦେଖିଲେ, ଇଏ ସ୍ପେଶାଲ ଡିଜାଇନ୍ ପଙ୍ଖା ଛାଡ଼ିଲେ ବି ପ୍ରାୟ ଫାର୍ମର ଷ୍ଟାଣ୍ଡ ଫ୍ୟାନ୍ ୟୁଜ୍ କରନ୍ତି। ଷ୍ଟାଣ୍ଡ ଫ୍ୟାନ୍ ଆପଣମାନେ ସମସ୍ତେ ଜାଣିଛନ୍ତି, ଷ୍ଟାଣ୍ଡ ଫ୍ୟାନ୍ରେ ବି କାମ କ'ଣ ନା, କିଛି ହାୱା ନୋ ଡାଉଟ୍ କୁକୁଡ଼ା ଦେହରେ ବାଜେ, କିନ୍ତୁ ସିଏ ଏମୋନିଆ ଗ୍ୟାସ୍କୁ ବାହାରକୁ ବାହାର କରିବା ଆଉ ପ୍ରପର୍ କ୍ରସ୍ ଭେଣ୍ଟିଲେସନ୍ କରିବାଟା ତା'ର କାମ ରହେ। ଇଏ ରହିଲା ଫାର୍ମ କେଉଁ ଫ୍ୟାନ୍ର ଦରକାର ଥିଲା, କିନ୍ତୁ ଫାର୍ମର ଏଇଠି କ'ଣ କରୁଛନ୍ତି ନା, 14ଟାକୁ 14 ସିଏ ସିଲିଂ ଫ୍ୟାନ୍, ଛାତରେ ଲାଗିବା ଫ୍ୟାନ୍ ସିଏ ଦେଇଛନ୍ତି। ୟାର ଡିମେରିଟ୍ କ'ଣ ଆମେ ପଛରେ କଥା ହେବା। ଏବେ ଦୁଇ ନମ୍ବର ଜିନିଷ ହେଲା କ'ଣ ନା, ଇଏ 9ଟା ବେଳକୁ ସବୁଯାକ ଫ୍ୟାନ୍ ଚାଲୁ କରିଦେଇଛନ୍ତି। ପ୍ରାୟ ଫାର୍ମର ଏ ଜିନିଷଟା ଉପରେ ସେମାନଙ୍କର ଅଭିଜ୍ଞତା ଥିବ କି ନାହିଁ, ଆଇଡ଼ିଆ ଥିବ କି ନାହିଁ, ଦେଖନ୍ତୁ ସବୁବେଳେ ବାର୍ଡ ଦେହରେ ହିଟ୍ର ମାତ୍ରା ବଢ଼ିବା କିମ୍ବା ଷ୍ଟ୍ରୋକ୍ର ମାତ୍ରା ବଢ଼ିବାଟା ଗୋଟେ ଲେବେଲ୍ ୱାଇଜ୍ ଯାଏ। ଆପଣ ଯେତେ ବି ଖରା ହେଉନା କାହିଁକି ଦେଖିବେ, 9ଟାରୁ 10ଟା ଭିତରେ ବାର୍ଡ ଏକଦମ ନର୍ମାଲ୍ କଣ୍ଡିସନ୍ରେ ଅଳ୍ପ ମାତ୍ରାରେ ବଢ଼ିବା ଆରମ୍ଭ ହୋଇଥିବ। ଯେମିତି ଏ କଣ୍ଡିସନ୍ ହେଉଛି, ମୁଁ ସଜେଷ୍ଟ କରିବି ଯେ ପ୍ରତି 1500 କୁକୁଡ଼ାରେ ଆପଣ ଗୋଟିଏ ଫ୍ୟାନ୍ ହିସାବ, ଗୋଟିଏ ଲେଖାଏଁ ପଙ୍ଖା ହିସାବରେ ଫ୍ୟାନ୍ ଚଲାନ୍ତୁ। କାହିଁକି ମୁଁ ଏତିକି ଆପଣଙ୍କୁ ରେକମେଣ୍ଡ କରୁଛି, ଦେଖନ୍ତୁ ଏ ସମୟଟା ବାର୍ଡ ଦେହରେ ଫିଟ୍ ଥିବ, ବାର୍ଡ ଚଳପ୍ରଚଳ କରୁଥିବେ, ତାଙ୍କୁ ପାଣି ସଫିସିଏଣ୍ଟ ଦରକାର। ଆମେ କିଛି ଫ୍ୟାନ୍ ଚଲାଇ ପାରିବା କେବଳ ଆମର ଭେଣ୍ଟିଲେସନ୍ ପାଇଁ ବୋଲି, ଆଉ ଏମୋନିଆ ଗ୍ୟାସ୍କୁ ବାହାର କରିବା ପାଇଁ, କୁକୁଡ଼ାକୁ ଥଣ୍ଡା ଦେବା ପାଇଁ ନାହିଁ। କିନ୍ତୁ ଆପଣ ଯଦି 1500 କୁକୁଡ଼ାରେ ଗୋଟେରୁ ଅଧିକ ଫ୍ୟାନ୍ ଯଦି ଚଲାଉଛନ୍ତି, ଏଇଥିରେ କ'ଣ ହେବ ନା, ବାର୍ଡ ଲେଜି ହେଇଯିବ, ଯେଉଁଟା ଅଧିକ ହାୱା ଲାଗୁଛି ବାର୍ଡ ସେଇଠି ବସି ପଡ଼ିବ, ସଫିସିଏଣ୍ଟ ପାଣି ପିଇବନି, ତା'ର ଫିଡ୍ ମେଲ୍ଟ ହେବନି ଆଣ୍ଡ ଡାଇଜେଷ୍ଟ ହେବନି, ବଡ଼ିରେ ଯେଉଁ ଏକ୍ସଟ୍ରା ହିଟ୍ ଜେନେରେଟ୍ ହେବ ସେ ହିଟ୍କୁ କମାଇବା ପାଇଁ ବି ତା ବଡ଼ିରେ ସଫିସିଏଣ୍ଟ ପାଣି ନଥିବ, ମୋର୍ଟାଲିଟିର ଚାନ୍ସେସ୍ ବଢ଼ିଯାଉଛି।
ଦୁଇ ନମ୍ବର ଷ୍ଟେପ୍ ମୋ ହିସାବରେ କ'ଣ କରିବା କଥା, ଯେମିତି ଧୀରେ ଧୀରେ ଦିନର ଟେମ୍ପରେଚର୍ ବଢ଼ି ବଢ଼ି ଯାଉଛି, ଯେମିତି ଆମେ 11:30-12 ପହଞ୍ଚନ୍ତି, ସେ ସମୟରେ ଆମେ ପାରିଲେ ଯଦି ପାରୁଛନ୍ତି ଆମେ ସବୁଗୁଡ଼ାକ ଫ୍ୟାନ୍ ଚାଲୁ କରିବା, କିମ୍ବା ଯଦି ବାର୍ଡ଼ କଣ୍ଟ୍ରୋଲ୍ରେ ଅଛନ୍ତି ସେ ସମୟରେ ଆପଣ ଭିଟାମିନ୍ ଇ ରିଚ୍ ଥିବା କୌଣସି ବି ମଲ୍ଟିଭିଟାମିନ୍ ଚଲେଇ ପାରିବେ, କିମ୍ବା ଷ୍ଟ୍ରେସ୍ କେୟାର୍ ଚଲେଇ ପାରିବେ, ଷ୍ଟ୍ରେସ୍ ବେଲ୍ ଚଲେଇ ପାରିବେ, ଏଇଥିରୁ ଚଲେଇ ପାରିବେ। ଏଣ୍ଡ ଆଉ ଗୋଟେ ଜିନିଷ ମୁଁ କହିବାକୁ ଭୁଲି ଯାଇଛି, ଆମର ଠିକ୍ ଦିନ 9:30-10 ହେଲା ଆସିକି ଆମର ଯେମିତି ଟାଙ୍କିରେ ଆମର ଇଲେକ୍ଟ୍ରୋନିକ୍ସ ପାଉଡ଼ର ପଡ଼ିଯାଇଥିବ, ଆମେ କୁକୁଡ଼ାକୁ ସାଧା ପାଣି ଦେଇକରି କେବେ ବି ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରିପାରିବାନି। ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ପାଇଁ ଜରୁରୀ ହେଲା ଆମକୁ ଇଲେକ୍ଟ୍ରୋନିକ୍ସ ପାଉଡ଼ର ଦେବାକୁ ପଡ଼ିବ ହିଁ ପଡ଼ିବ। ସେଇଟା ବି କିଏ ଯାଏଁକେ ନା ସନ୍ଧ୍ୟା 5 ଯାଏଁକେ କୁକୁଡ଼ା ଯେଉଁ ପାଣି ପିଉଛନ୍ତି ସଫିସିଏଣ୍ଟ ମାତ୍ରାରେ ତାଙ୍କୁ ଇଲେକ୍ଟ୍ରୋନିକ୍ସ ପାଉଡ଼ର ମିଳିବାକୁ ପଡ଼ିବ। ଚାଲନ୍ତୁ ଏବେ ପୁଣି ଆମେ ଟପିକ୍କୁ ଯିବା, ସେଇ 12:30-1 ଭିତରେ ଯଦି ଆପଣ ରିଚ୍ ଭିଟାମିନ୍ ଇ ଥିବା ମଲ୍ଟିଭିଟାମିନ୍ କିମ୍ବା ଷ୍ଟ୍ରେସ୍ ବେଲ୍ କିମ୍ବା ଷ୍ଟ୍ରେସ୍ କେୟାର୍ ଯଦି କିଛି ଦେଉଛନ୍ତି, ଇଏ କ'ଣ କରିବ ନା କୁକୁଡ଼ା ଯେଉଁ ଏତେ ମାତ୍ରାରେ ଧକଉଛନ୍ତି ତାଙ୍କ ବଡ଼ିରୁ ଯେଉଁ ଇମ୍ୟୁନିଟି ଡାଉନ୍ ହୋଇଯାଉଛି ସେ ସମୟରେ ସିଏ କ'ଣ କରିବ ନା ଆମେ ରିଚ୍ ଆଣ୍ଟିଅକ୍ସିଡେଣ୍ଟ ତାଙ୍କ ଦେହରେ ପୁରେଇଲେ, ସବୁଠୁ ଅଧିକ ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ଦେଲେ ଯେଉଁଟାକି ତାଙ୍କ ଦେହର ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରିବେ। ଆପଣ ଦେଖିବେ ବାର୍ଡ଼ର ଧକେଇବାଟା ବହୁତ ମାତ୍ରାରେ କମିଯିବ, ତାଙ୍କ ବଡ଼ି ଟେମ୍ପରେଚର୍ ମେଣ୍ଟେନ୍ ରହିବ, ସବୁ ମେଣ୍ଟେନ୍ ରହିବ। ଫାର୍ମର ମେନ୍ ମେନ୍ ଭୁଲ କରିଥିବା ଭୁଲଗୁଡ଼ାକୁ ଆମେ ପୁଣି ଆଉ ଥରେ ଡିଟେକ୍ଟ କରିନେବା। ପ୍ରଥମ କାରଣ, ସବୁଗୁଡ଼ାକ ଫ୍ୟାନ୍କୁ ବହୁତ କମ୍ ସମୟରୁ ସିଏ ଚାଲୁ କରିଦେଲେ, 9:00 ବେଳୁ ଚାଲୁ କରିଦେଇଛନ୍ତି। ଏହାଦ୍ୱାରା କ'ଣ ହେଇଛି ନା ବାର୍ଡ଼ର ବଡ଼ି ସେ କ୍ଲାଇମେଟ୍ରେ ସେତିକି ୱିଣ୍ଡ ସହିତ ସିଏ ଆଡ଼ଜଷ୍ଟ ହେଇଯାଇଛି, ଏକୁମୁଲେଟେଡ଼୍ ହେଇଯାଇଛି। ଯେମିତି ତାକୁ ଟେମ୍ପରେଚର୍ ବଢ଼ିଲା, ବାହାରର ଟେମ୍ପରେଚର୍ ଯେମିତି ବଢ଼ିଲା, ବାର୍ଡ଼କୁ ସେହି ହିସାବରେ କିଛି ଏକ୍ସଟ୍ରା କୁଲିଂ ଇଫେକ୍ଟ ଫାର୍ମ ଭିତରୁ ବାର୍ଡ଼ ପାଇଲାନି। ଇଏ ରହିଲା ତା ଦ୍ୱାରା ଷ୍ଟ୍ରେସ୍ ବଢ଼ିବାର ପ୍ରଥମ କାରଣ। ଦ୍ୱିତୀୟ କାରଣ କ'ଣ ହେଲା, ଯେହେତୁ କି ସବୁଯାକ ହାଇ ସ୍ପିଡ୍ ଫ୍ୟାନ୍ ଆଉ କଣ୍ଟିନ୍ୟୁ ବୁଲିଛି, ବାର୍ଡ଼ ସେ ଜାଗାରୁ ପ୍ରାୟ ବାର୍ଡ଼ ଉଠିନାହାନ୍ତି, ଉଠିକରି ସଫିସିଏଣ୍ଟ ଯେତିକି ତାଙ୍କୁ ପ୍ରଚୁର ପାଣି ଦରକାର ଥିଲା ସେତିକି ପାଣି ସିଏ ପିଇ ପାରିନାହାନ୍ତି। ପାଣି କମିନଥିବାରୁ ତାଙ୍କ ଦେହରେ ପୁରା ଫିଡ୍ ଏ ଯାଏଁକେ ମେଲ୍ଟ ହେଇନି, ବା ଫିଡ୍ ଏ ଯାଏଁକେ ଏନର୍ଜିରେ କନ୍ଭର୍ଟ ହେଇନି, ତାଙ୍କ ପେଟରେ ଆହୁରି ଫିଡ୍ ଅଛି। ତା ପାଇଁ ତାଦ୍ୱାରା କ'ଣ ହେଲା ନା ଟିକେ ଟିକେ ସେମାନେ ଯେତେବେଳେ ଧକେଇବା ଆରମ୍ଭ କଲେ ସେ ସମୟରେ ତାଙ୍କୁ କ'ଣ ହେଇଛି ନା ସଫୋକେସନ୍ ହେଇଯାଇଛି, ରେସ୍ପିରେଟରୀ ପ୍ରୋବ୍ଲେମ୍ ତାଙ୍କର ଆରମ୍ଭ ହୋଇଯାଇଛି। ଏଣ୍ଡ 3 ମେଜର ପ୍ରୋବ୍ଲେମ୍ କ'ଣ, ଯେଉଁଟାକି ଫାର୍ମର 12:30 ଭିତରେ ତାଙ୍କୁ ଷ୍ଟ୍ରେସ୍ କେୟାର୍ କିମ୍ବା ଷ୍ଟ୍ରେସ୍ ବେଲ୍ କିଛି ଷ୍ଟ୍ରେସ୍ ରିଲିଫ୍ ପାଇଁ ବୋଲି ଭିଟାମିନ୍ ଇ ରିଚ୍ ଥିବା କିଛି ବି ମଲ୍ଟିଭିଟାମିନ୍ ଚଲେଇବା କଥା, ସେ ସମୟରେ ଫାର୍ମର ତାଙ୍କୁ ଚଲେଇ ନାହାନ୍ତି, ବହୁତ ଡିଲେ କରିଦେଇଛନ୍ତି। ଦେଖନ୍ତୁ ଷ୍ଟ୍ରେସ୍ ବଢ଼ି ବଢ଼ି ଯେତେବେଳେ ଗୋଟେ ଲେବେଲ୍କୁ ଯାଏ ଯେଉଁଠିକି ଷ୍ଟ୍ରେସ୍ ବ୍ରେକ୍ ଥ୍ରୁ ହେବାର ଚାନ୍ସେସ୍ ଅଛି, ତାପରେ ଆଉ ବାର୍ଡ଼ ଷ୍ଟ୍ରେସ୍ ସମ୍ଭାଳି ପାରିବନି। ତା ପୂର୍ବରୁ ଯଦି ଆମେ ଭିଟାମିନ୍ ରିଚ୍ ଇ ରିଚ୍ର ଯଦି ମଲ୍ଟିଭିଟାମିନ୍ ଦେଉଛନ୍ତି, ବାର୍ଡ଼ର କ'ଣ ହେବ ନା ଷ୍ଟ୍ରେସ୍ ଲେବେଲ୍କୁ ଇନ୍ଷ୍ଟାଣ୍ଟ ସିଏ କମେଇଦେବ, ସାଙ୍ଗେ ସାଙ୍ଗେ କମେଇଦେବ, ଏହାଦ୍ୱାରା ବାର୍ଡ଼ ଷ୍ଟ୍ରେସ୍ ଫ୍ରି ହୋଇଯିବ। ଫାର୍ମର ଏଇଠେ ବାର୍ଡ଼କୁ ଷ୍ଟ୍ରେସ୍ ଫ୍ରି କରିବାରେ ବିଫଳ ହୋଇଛନ୍ତି। ଏଣ୍ଡ 4 ମେଜର କାରଣ କ'ଣ ନା, ଯେହେତୁ କି ହାଇ ସ୍ପିଡ୍ ଫ୍ୟାନ୍ ସବୁ ବୁଲିଲା, ଦେଖିଲେ ଯେ ବାର୍ଡ଼ ସବୁ ଯିଏ ଯେଉଁଠି ବସି ପଡ଼ୁଛନ୍ତି, ବସିବା ଦ୍ୱାରା କ'ଣ ହେଲା ଲିଟରରୁ ଗୋଟେ ହିଟ୍ ଜେନେରେଟ୍ ହେଇଛି, ବାହାରରୁ ଗୋଟେ ହିଟ୍ ଜେନେରେଟ୍ ହେଇଛି, ଏ ଦୁଇଟି ଯାକ ହିଟ୍ରେ ବହୁତ ଜଲ୍ଦି ବାର୍ଡ଼ 42 ଟେମ୍ପରେଚର୍କୁ ଟଚ୍ କରିଛି। ଟଚ୍ କଲା ପରେ ବାର୍ଡ଼ ଅଟୋମେଟିକ୍ ହିଟ୍ ଷ୍ଟ୍ରୋକ୍ର ଶିକାର ହେଇଯାଇଛି। ଏଣ୍ଡ 5 ଆଉ ସବୁଠୁ ଜରୁରୀ ଭୁଲ ତାଙ୍କର କ'ଣ ହେଇଯାଇଛି ନା, ସେ ଲିଭର୍ ଟନିକ୍ ଯେଉଁ ଦେଇଛନ୍ତି, ଦେଖନ୍ତୁ ହିଟ୍ ଷ୍ଟ୍ରେସ୍ର ଲିଭର୍ ସହିତ କୌଣସି ନା କୌଣସି ବି ଲିଙ୍କ୍ ନାହିଁ। ଲିଭର୍ ଟନିକ୍ ତାଙ୍କ ଫାର୍ମରେ କିଛି ବି ପଜିଟିଭ୍ ଇମ୍ପାକ୍ଟ ପକାଇନି, ୟା ବଦଳରେ ସିଏ ଯଦି କିଛି ନାହିଁ, କମ୍ ସେ କମ୍ ଗୁଡ଼ ପାଣି କିମ୍ବା ଚିନି ପାଣି ଏ ଟାଇପ୍ର ଯଦି କିଛି ଦେଇଥାନ୍ତେ, ବାର୍ଡ଼ ଟିକିଏ ଅଧିକ କ୍ୱାଣ୍ଟିଟିର ପାଣି ପିଇପାରିଥାନ୍ତେ। ପାଣି ଅଧିକ ତାଙ୍କ ଦେହରୁ ଦେହକୁ ଯିବା ଦ୍ୱାରା କ'ଣ ହେବ ନା, ଯେଉଁ ବଡ଼ି ଡିହାଇଡ୍ରେଟ୍ ହେବା ଆରମ୍ଭ କରିଛି, ବଡ଼ି ବାଲାନ୍ସିଂ ହେଇଥାନ୍ତା, ତାଙ୍କର ହାର୍ଟ ବିଟ୍ ଲୋ ହୋଇଥାନ୍ତା, ବହୁତ ଗୁଡ଼ାଏ ପଜିଟିଭ୍ ହୋଇପାରିଥାନ୍ତା। ଲିଭର୍ ଟନିକ୍ ତାଙ୍କୁ କୌଣସି ବି ସାହାଯ୍ୟ କରିନି। ଚାଲନ୍ତୁ ଆଜି ଆମେ ଯେଉଁ କ୍ୟାସ୍ ଷ୍ଟଡି ରଖିଥିଲେ ଯେ ଫ୍ୟାନ୍ ଦ୍ୱାରା କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି, ୟାର ଗୋଟେ ବହୁତ ବଢ଼ିଆ ଫ୍ୟାନ୍ର ଉପକାରିତା ବି ଗୋଟେ ବହୁତ ବଢ଼ିଆ ଉପକାରିତା ଉପରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଉପକାରିତା କ'ଣ, ଆପଣ ଯେତେବେଳେ ଖରାବେଳେ ସବୁଗୁଡ଼ାକ ଫ୍ୟାନ୍ ଚାଲୁ କରୁଛନ୍ତି ଆପଣଙ୍କ ଫାର୍ମରେ, ଆପଣଙ୍କୁ ବାର୍ଡ଼ର ଷ୍ଟ୍ରେସ୍ ମ୍ୟାନେଜ୍ କରିବାରେ ବହୁତ ହେଲ୍ପ ହେବ। କେମିତି ଧରିନିଆଯାଉ କଣ୍ଟିନ୍ୟୁ ଗୋଟେ 5-7 ଫ୍ୟାନ୍ ଆପଣଙ୍କ ଚାଲିଲା, ଆପଣ ଫ୍ୟାନ୍ ସବୁଯାକ ହଠାତ୍ ଅଫ୍ କରିଦିଅନ୍ତୁ, ଏଟ୍ ଏ ଟାଇମ୍ ଚେଷ୍ଟା କରନ୍ତୁ ସବୁଯାକ ଫ୍ୟାନ୍କୁ ଅଫ୍ କରିବାଟା। ଏଇଥିରେ କ'ଣ ହେବ, ପ୍ରଥମେ ଏଇରେ ଯେଉଁ ଗୋଟେ ସାଉଣ୍ଡ ଥାଉଛି ସେ ସାଉଣ୍ଡର ହଠାତ୍ ଚେଞ୍ଜ ହେବ, ଚେଞ୍ଜ ହେବା ଦ୍ୱାରା ବାର୍ଡ଼ ଆଲର୍ଟ ହେଇଯିବେ, ସାଙ୍ଗେ ସାଙ୍ଗେ ବାର୍ଡ଼ ସବୁ ଆଖି ଠିଆ କରିକି ଠିଆ ଠିଆ ହେଇଯିବେ, ଠିଆ ଠିଆ ହେଇକିରି ବାର୍ଡ଼ ପରବାଡ଼େଇବେ। ପରବାଡ଼େଇଲେ କ'ଣ ହେବ ନା, ତାଙ୍କ ଦେହରେ ଯେଉଁ ହିଟ୍ ଥିବ ସିଏ ବହୁତ ଜଲ୍ଦି ପରବାଡ଼ ତାଙ୍କର ହିଟ୍ ସବୁ ରିଲିଫ୍ ହେବ। ଦୁଇରେ ବାର୍ଡ଼ ଉଠିବା କ୍ଷଣି ସାଙ୍ଗେ ସାଙ୍ଗେ ତାଙ୍କୁ ଶୋଷ ଲାଗୁଥିବ, ଡ୍ରିଙ୍କର ପାଖକୁ ଯିବେ, ପ୍ରଚୁର ପାଣି ପିଇବେ, ଦେଖିବେ ସବୁଯାକ ଡ୍ରିଙ୍କର୍ରେ ପୁରା ରସ୍ ରହିବ।
ଏ ସିଚୁଏସନ୍ରେ ଆପଣ ଗୋଟେ ତାଙ୍କୁ 3-4 ମିନିଟ୍ ଛାଡ଼ିବାକୁ ଦିଅନ୍ତୁ, ପୁଣି ଫ୍ୟାନ୍ ଚାଲୁ କରନ୍ତୁ। ଚାଲୁ କରିବା ଦ୍ୱାରା ତାଙ୍କୁ ଟିକିଏ କୁଲିଂ ଇଫେକ୍ଟିଭ୍ ମିଳିଲା, ଟିକିଏ ସେ ଷ୍ଟ୍ରେସ୍ ଫ୍ରି ହେଲେ। ପୁଣି ଗୋଟେ 5-10 ମିନିଟ୍ ପରେ ପୁଣି ଆପଣ ଫ୍ୟାନ୍ ଅଫ୍ କରନ୍ତୁ। ଆପଣ ଯେଉଁ ଫାର୍ମ ଭିତରେ ଏତେ ଗୁଡ଼ାକ ଥର ଚକର କାଟିଥାନ୍ତେ, ଆପଣ ଗୋଟେ ଜାଗାରେ ବସିକିରି ବି ଫ୍ୟାନ୍କୁ ଅପରେଟ୍ କରିକିରି ବି ଷ୍ଟ୍ରେସ୍କୁ ବହୁତ ମାତ୍ରାରେ ମ୍ୟାନେଜ୍ କରିଦେଇପାରିବେ। ଚାଲନ୍ତୁ, ଆଜିର ଆମର ଟପିକ୍ ଥିଲା ଯେ ଫ୍ୟାନ୍ ଦ୍ୱାରା କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି। ଆଉ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଏଇଥିରୁ ଯାହା ସବୁ ଆପଣ ମୋରାଲ ଯାହା ସବୁ ସାରାଂଶ ଭାବିଲେ, ଏବେ ବି ଖରା ଆମ ପାଖରେ ଆହୁରି 2 ମାସର ଖରା ଅଛି, ତାକୁ ଫାର୍ମରେ ବ୍ୟବହାର କରନ୍ତୁ। ଏଣ୍ଡ ଏତେ ବଡ଼ ଲସ୍ରୁ ଆପଣମାନେ ସମସ୍ତେ ବଞ୍ଚିଯାଆନ୍ତୁ, ଏଇଟା ହିଁ ମୋର ଆଶା। ଭିଡ଼ିଓକୁ ଲାଷ୍ଟ ଯାଇକି ଦେଖିଥିବାରୁ ଆଉ ଚ୍ୟାନେଲକୁ ଏତେ ସୁନ୍ଦର ଭାବରେ ଆପଣମାନେ ସପୋର୍ଟ କରିଥିବାରୁ ବିଶେଷ ଧନ୍ୟବାଦ। ଥ୍ୟାଙ୍କ ୟୁ।